ଶିଳାନ୍ୟାସର ସାତ ବର୍ଷ ପରେ ବି ସରୁନି ସେତୁ ନିର୍ମାଣ କାମ। ପ୍ରଥମେ 32 କୋଟି, ଦ୍ୱିତୀୟ ଥର 14 କୋଟିରୁ ଅଧିକ ବ୍ୟୟ ଅଟକଳ ହୋଇଥିଲେ ବି ମନ୍ଥର ନିର୍ମାଣ କାମକୁ ନେଇ ତେଜୁଛି ଲୋକଙ୍କ ଅସନ୍ତୋଷ। କେନ୍ଦୁଝର ଜିଲ୍ଲାର ଦୁଇ ବ୍ଲକ ଘସିପୁରା ଓ ହାଟଡିହିକୁ ଯୋଡ଼ିବା ପାଇଁ ବୈତରଣୀ ନଦୀର ପାତ୍ରଠାରେ ନିର୍ମାଣ ହେଉଛି ବିଜୁ ସେତୁ। ନିର୍ମାଣ ସରୁ ନଥିବାରୁ ବୈତରଣୀରେ ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି ଦୁଇଟି ବ୍ଲକର 20ରୁ ଉର୍ଦ୍ଧ ଗ୍ରାମବାସୀ। ନାବାର୍ଡ ସହାୟତାରେ ବିଜୁ ସେତୁ ଯୋଜନାରେ ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବାତୁ ଆମ୍ବ ମଧ୍ୟରେ ବୈତରଣୀ ନଦୀରେ ପୋଲ ନିର୍ମାଣ ପାଇଁ 32 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 2016 ମସିହା ଜୁନ୍ 5 ତାରିଖରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା। 520.71 ମିଟର ଲମ୍ବ ବିଶିଷ୍ଟ ଏହି ପୋଲ ନିର୍ମାଣ 2016 ମସିହା ନଭେମ୍ବର 14 ଆରମ୍ଭ ହୋଇଥିଲା। 2019 ନଭେମ୍ବରରେ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। 7 ବର୍ଷ ପୂରିବାକୁ ଯାଉଥିବା ବେଳେ ଅଦ୍ୟାବଧି ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ନଦୀର ଅପରପାର୍ଶ୍ୱରେ ବାତ ଡାକ୍ତରଖାନା ଓ କଲେଜ ରହିଛି। 18ରୁ ପୋଲ ଆରମ୍ଭ ହେଲାଣି, 21ରେ ସରିବା କଥା, କିନ୍ତୁ 24 ହେଲାଣି ପୋଲ ଅଧା ପାହାନ୍ତିଆ ହୋଇକି ରହିଛି। କାମ ବହୁତ ଝିମା ହେଉଛି, ତେଣୁ ଜନସାଧାରଣଙ୍କ ପକ୍ଷରୁ ଅନୁରୋଧ କରାହେଉଛି ଶୀଘ୍ର ଉକ୍ତ କାମକୁ ସାରିବା ପାଇଁ। ଉକ୍ତ ପୋଲଟି ହେଲେ 3ଟା ଜିଲ୍ଲା, ଯାଜପୁର, ଭଦ୍ରକ, କେନ୍ଦୁଝର, 3ଟା ଜିଲ୍ଲାର ପାଖାପାଖି 40 ପଞ୍ଚାୟତ ଉପକୃତ ହେବେ। ଏ ଯେଉଁ ପୋଲ ଯେଉଁ ପଡ଼ିଛି ଦୀର୍ଘ 2018ରୁ ଇଏ ପୋଲର କାମ ଟେଣ୍ଡର ହୋଇକି କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ କାମ ପୋଲଟି ସମ୍ପୂର୍ଣ୍ଣ ଭାବରେ ହୋଇପାରୁନି, ଯାହାକି ଫଳରେ ଆମ୍ବ ପଞ୍ଚାୟତର 8ଟି ଗାଁ ପ୍ଲସ୍ ଆମ୍ବ ହାଟଡ଼ି ବ୍ଲକର 31ଟା ପଞ୍ଚାୟତ, ଅନ୍ୟ ଭଦ୍ରକ ଜିଲ୍ଲାର ବି କିଛି ପଞ୍ଚାୟତ ଡିପେଣ୍ଡ କରନ୍ତି। ଆପଣ ଏହାକୁ ଏ ସମ୍ବାଦଟି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଏ କାମ କିଭଳି ତ୍ୱରାନ୍ୱିତ ହେବ ବା ଯଥାଶୀଘ୍ର ଏ କାମ କମ୍ପ୍ଲିଟ୍ ହେବ ଆପଣ ତାକୁ ଗୁରୁତ୍ୱ ଦିଅନ୍ତୁ। ଏପଟେ ପୋଲ ନଥିବାରୁ ଲୋକେ ବର୍ଷା ଦିନେ ନଈରେ ବାଇକ୍, ସାଇକେଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ଜଳଯାତ୍ରା କରୁଛନ୍ତି। ବର୍ଷା ଦିନେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ନଦୀ ପାର ହୋଇ କଲେଜ ଯାଇପାରୁନାହାନ୍ତି। 3 ନମ୍ବର ପିଲଟି ବନ୍ୟାରେ ଦବିଯାଇ ଘୁଞ୍ଚିଯିବା ପରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ନୂତନ ଡିଜାଇନ୍ ପ୍ରସ୍ତୁତ କରାଯାଇ ଏହାକୁ ଅନୁମୋଦନ ମିଳିବା ପରେ ପୁଣି ପୋଲ କାମ ଆରମ୍ଭ ହେବ ବୋଲି ସେତେବେଳେ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ନୂତନ ଡିଜାଇନ୍ ପ୍ରସ୍ତୁତ ହେବାରେ ବିଳମ୍ବ ଯୋଗୁଁ ପୋଲ ନିର୍ମାଣ କରୁଥିବା ଠେକା ସଂସ୍ଥା କାମ ଛାଡ଼ି ପଳାଇଥିଲା, ଫଳରେ 3 ବର୍ଷ ଧରି ପୋଲ ନିର୍ମାଣ ବନ୍ଦ ରହିଥିଲା। ସେପଟ ପିଲା ସେପଟ ଯେଉଁ ରହୁଛି ଆମର କଲେଜ ରହୁଛି ବାତୁରେ, ବରପଦାରୀ କଲେଜ ରହୁଛି, ବରପଦାରୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ଅଛି, ଆମର ବାତୁରେ ବି ଗୋଟେ ଅଛି ଉପସ୍ୱାସ୍ଥ୍ୟକେନ୍ଦ୍ର, ସେଠିକି ବି ମାନେ ଯେଉଁ ଆମ ପଟ ଲୋକ ଯେଉଁ ସେଇଟାକୁ ସମସ୍ତେ ସେଇଠି ହେଲେ କ'ଣ ନିର୍ଭରଶୀଳ, କିନ୍ତୁ ଦେଖିଲା ବେଳକୁ କ'ଣ ହେଉଛି ଯେଉଁ ଡଙ୍ଗାରେ ଯାହା ଯିବା ଆସା କରୁଥିଲେ ସେ ଡଙ୍ଗା ବି ଏବର୍ଷ ବନ୍ଦ। ଏଥର ଯେଉଁ ଅଣ୍ଟେ ପାଣିଆ ଜଙ୍ଗେ ପାଣିରେ ଯାହା ଯାହା ହେଲା ବେଳକୁ ତାଙ୍କୁ କ'ଣ ଟେକି ନେବାକୁ ପଡ଼ୁଛି, ସେପଟିକି ପିଲାମାନେ କଲେଜ ଯିବାରୁ ବଞ୍ଚିତ ହେଲେ, ତେଣୁ ବହୁତ ଏବେ ଅସୁବିଧା ସମ୍ମୁଖୀନ ଲୋକମାନେ ହେଉଛନ୍ତି। ତାପରେ ପ୍ରଥମ କଥା ହେଲା 2018ରୁ ଷ୍ଟାର୍ଟ ହେଲା, 21ରେ ସରିବାର ଥିଲା, କିନ୍ତୁ 2024 ହୋଇଗଲା, ଆଜି ଏପର୍ଯ୍ୟନ୍ତ କିନ୍ତୁ ସରିଲା ନାହିଁ। ତ୍ରୁଟିପୂର୍ଣ୍ଣ ପିଲର ନିର୍ମାଣ ଇତିମଧ୍ୟରେ ଶେଷ ହୋଇଛି। ଟେଣ୍ଡରରେ 1 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଅଦ୍ୟାବଧି କାମ ସରିନାହିଁ। ତୁରନ୍ତ ସେତୁ ନିର୍ମାଣ ଶେଷ କରିବା ସହ ଲୋକାର୍ପଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାରିଛି ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନା। 2018 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ବୈତରଣୀ ନଦୀ ଉପରେ ଆମ୍ବ ଏବଂ ବାତକୁ ସଂଯୋଗ କରୁଥିବା ଏହି ବ୍ରିଜ୍ ଦୀର୍ଘଦିନ ଧରି ଅଧପାନ୍ତିରେ ହୋଇ ପଡ଼ିଛି, ଯାହାଫଳରେ ଲୋକମାନେ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ଯାତାୟତ କରୁଛନ୍ତି। ତେବେ ଦେଖିବାର ବିଷୟ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ଏ ଆମ୍ବ ଆଉ ବାତ ପୋଲଟି ଶୀଘ୍ର ସରୁଛି ଏବଂ ଅଞ୍ଚଳବାସୀଙ୍କ ଦାବି ପୂରଣ ହେଉଛି। ଆନନ୍ଦପୁର, ସତୀଶ ସାହୁ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।